ଦେଖୁଛି ଆଜ୍ଞା, ଆଜିକାଲି ଅଧିକାଂଶ ଲୋକମାନେ ନିଜ ଦୁଆର ମୁହଁରେ କଳସ ବସଉଛନ୍ତି। ଭଲ, କିଏ ତମ୍ବା କଳସ, କିଏ ପିତ୍ତଳ କଳସ, ଏମିତି ସବୁ ବସଉଛନ୍ତି ଦୁଆର ମୁହଁରେ। କଳସ ନଥିଲେ ଗ୍ଲାସଟିରେ ପାଣି ରଖିକି ରଖି ଦଉଛନ୍ତି। ଭଲ ଏଇଟା। କିନ୍ତୁ ଆଜ୍ଞା, ଦୁଆର ମୁହଁରେ କଳସ ତମ୍ବା ପିତ୍ତଳ ଅପେକ୍ଷା ଯଦି ମାଟି ପାତ୍ରରେ ରଖାଯାଏ, ଅଧିକ ଶୁଭ ଫଳ ମିଳିଥାଏ। ଏବଂ ଖାଲି କଳସ ନୁହଁ, ମାଟି ପାତ୍ରରେ କଳସ, ତା ଉପରେ ଗୋଟିଏ ଆମ୍ବ ଡାଳ, କିଛି ଫୁଲ, ଆଉ ସେ ମାଟି କଳସ ତଳେ ଗୋଟିଏ ଯୋଡ଼ିଏ ଅରୁଆ ଚାଉଳ, ଏତିକି ଦେଇକି ଯଦି ମାଟି ପାତ୍ରରେ କଳସ ରଖାଯାଏ ଦ୍ୱାର ମୁହଁରେ ଏବଂ ଘରୁ ବାହାରିଲା ବେଳେ ସେ କଳସଟା ଡାହାଣ ପଟରେ ଯଦି ରଖାଯାଏ, ଅଧିକ ମଙ୍ଗଳକର, ଅଧିକ ଶୁଭପ୍ରଦ ହେଇଥାଏ। ଏ କଥା ପାଳନ କଲେ ଆପଣ